ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଜାମଛାପୁର ଗାଁ ନିକଟରେ ଏକ ଟ୍ରକ୍ ଧକ୍କା ଦେଇ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ମାରିଥିଲା। ଏଥିରେ ଧାନ ତଳି ରହି ଘରକୁ ଚାଲି ଚାଲି ଫେରୁଥିବା ବେଳେ ଜପ ଡାଙ୍ଗ, ନୀଳଦ୍ରି ମେଶୁଆ, ସମାରୀ ଚାଉଳିଆ, ବିମଳା ବଢ଼େଇ, ଫଗୁନୀ ସେଠ ଆଦି ଛଅ ଜଣ ମହିଳା ଶ୍ରମିକ ଗୁରୁତର ହୋଇ ପ୍ରଥମେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତିନି ଜଣଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି ଏବଂ ଦୁଇ ଜଣ ବିନିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଖବର ପାଇ ବିନିକା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।